ମାମା ଆଜି ଗପ କହିବେ। ଚାଲନ୍ତୁ ଶୁଣିବା। ଶୁଣିବା। ଗୋଟେ ସମୁଦ୍ରରେ କିଛି ମାଛ ରହୁଥିଲେ। ସେଇ ମାଛ ଭିତରୁ ଜଣଙ୍କ ନାମ ଥିଲା ଗୁଗୁଲ। ସିଏ ବହୁତ କ୍ୟୁଟ୍ ଥିଲା ଆଉ ସମସ୍ତଙ୍କୁ ବହୁତ ଭଲ ପାଉଥିଲା, କାହାକୁ ବି ଗାଳି ଦେଉନଥିଲା। ସେଥିପାଇଁ ତାର ବାବା ତାକୁ ବହୁତ ଭଲ ପାଉଥିଲେ ଆଉ ତାକୁ ପ୍ରିନ୍ସେସ୍ ପ୍ରିନ୍ସେସ୍ ବୋଲି ଡାକୁଥିଲେ। କିନ୍ତୁ ତାର ଯେଉଁ ଅନ୍ୟ ଭାଇ ଭଉଣୀମାନେ ଥିଲେ ନା, ତାକୁ ଭାରି ରାଗୁଥିଲେ। କହୁଥିଲେ ବାବା ଖାଲି ତାକୁ ହିଁ ଭଲ ପାଉଛନ୍ତି, ଆମକୁ ଭଲ ପାଉନାହାନ୍ତି। ଏମିତି ଭାବିକି ସେମାନେ ସବୁବେଳେ ସମସ୍ତଙ୍କ ସହିତ ଖରାପ ବ୍ୟବହାର କରୁଥିଲେ। ସେମାନେ ତାଙ୍କ ବାପାକୁ ବି ମିସବିହେଭ୍ କରୁଥିଲେ, ତାଙ୍କ ଭଉଣୀକୁ ଜେଲସ୍ ଫିଲ୍ କରୁଥିଲେ ଆଉ ତାକୁ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ରେ ଫସେଇବା ପାଇଁ ଚେଷ୍ଟା କରୁଥିଲେ। ହେଲା, ଥରେ ସେମାନେ ପ୍ଲାନ୍ କଲେ, କହିଲେ ଆମେ ଏଇ ଯେଉଁ ଗୁଗୁଲ ମାଛକୁ ଗୋଟେ ପାନେ ଦେବା, ଗୋଟେ ତାକୁ ଲେସନ୍ ଶିଖେଇବା। ହେଲା, ସେମାନେ ପ୍ଲାନ୍ କଲେ। ଏମିତି କରିକି ସେମାନେ କ'ଣ କଲେ, ଗୋଟେ ଜାଗାକୁ ସେଇ ଗୁଗୁଲ ମାଛକୁ ଡାକିଲେ। କହିଲେ ଆଏ ଆଏ ଗୁଗୁଲ ମାଛ, ଆଜି ଆମେ ବୁଲିବା ପାଇଁ ଯିବା, ଆଏ ଆଏ ଆମ ସାଙ୍ଗରେ ବୁଲିବା ପାଇଁ ଯିବୁ। ଗୁଗୁଲ ମାଛ କହିଲା ହଉ ଠିକ୍ ଅଛି, ମୁଁ ବି ତମ ସାଙ୍ଗରେ ବୁଲିବା ପାଇଁ ଯିବି। କହିଲେ ବାବାକୁ କିଛି କହିବୁନି। ସେ କହିଲା ବାବାକୁ ନ କହିକି ମୁଁ କେମିତି ଯିବି? ସେମାନେ ତାର ଭାଇ ଭଉଣୀମାନେ କହିଲେ କହିବା ଦରକାର ନାହିଁ, ଆମେ ତ ସାଙ୍ଗେ ସାଙ୍ଗେ ପଳେଇ ଆସିବା। ସେ ଗୁଗୁଲ ମାଛ କହିଲା ହଉ ଠିକ୍ ଅଛି ଚାଲ। ଏମିତି ଗୁଗୁଲ ମାଛ ପହଁରି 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 ଯାଉଛି। ହେଲା, ସେତେବେଳେ ଗୋଟେ ଜାଲ ଥିଲା, ସେଇଠି ସିଏ ଫସିଗଲା। ଜାଲ ତ କେମିତି ଜାଙ୍କିକି ଧରି ପକେଇଲା। ହେଲା, ସେ କହିଲା ବଞ୍ଚାଅ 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 ବଞ୍ଚାଅ, ଚେଷ୍ଟା କର ତୁ ଖୋଲିବା ପାଇଁ ଜାଲ, ବଞ୍ଚାଅ ବଞ୍ଚାଅ। ହେଲେ ଖୋଲି ପାରିଲାନି ମାମା। ଏମିତି ଛଟପଟ ଛଟପଟ ହେଲା। ତାର ସେଇ ଯେଉଁ ଭଉଣୀ ଭାଇମାନେ ଦେଖିକି ପୁରା ହେପି ହେଇଗଲେ। କହିଲେ ଆଃ ବଢ଼ିଆ ହେଇଛି, ଆକୁ ଆମେ ପାନେ ଦେଇଛେ। କିନ୍ତୁ ଯିଏ ଭଲ ଲୋକ ତାର ତ ସାହାଯ୍ୟ ସବୁବେଳେ ଠାକୁର କରନ୍ତି ନା, କୌଣସି ନା କୌଣସି ଉପାୟରେ ତାକୁ ସାହାଯ୍ୟ କରିବେ। ଆଉ ଯିଏ ଦୋଷୀ ତାକୁ ନିହାତି ଦଣ୍ଡ ଦେବେ, ହଁ କି ନାହିଁ? ସେଇ ସମୟରେ ଗୋଟେ ବଡ଼ ଶାର୍କ ମାଛ ଆସିଲା। କ'ଣ ଆସିଲା? ଶାର୍କ ମାଛ ଆସିଲା। ସେ କରିଦେଲା। ସେ ତ ବଡ଼ ଆନିମଲ୍ଟା ପୁରା, ହଁ କି ନାହିଁ? ବଡ଼ ଫିସ୍ଟା ଗୋଟେ ହେଉଛି। ସେ କରିଦେଲା ବେଳେ ପାଣି ସହିତ ଯେତିକି ତାର ଭାଇ ଭଉଣୀ ଥିଲେ ସବୁ ତା ପାଟିକୁ ଚାଲିଗଲେ। ହେଲା, ସବୁ ତା ପେଟକୁ ଚାଲିଗଲେ, ସମସ୍ତେ ମରିଗଲେ। କିନ୍ତୁ ସେଇ ଯେଉଁ ଗୁଗୁଲ ମାଛ ସେ ଜାଲରେ ଛନ୍ଦି ହେଇକି ଏମିତି ଥିଲା। ତେଣୁ ମାଛ ମୁହଁକୁ ଗଲାନି, ଶାର୍କର ମୁହଁକୁ ଗଲାନି, ବଞ୍ଚିଗଲା। ତା ବାବା ତାକୁ ଖୋଜି ଖୋଜି ଆସିଲେ। କହିଲେ କୁଆଡ଼େ ଗଲା ମୋ ଗୁଗୁଲ ମାଛ, କୁଆଡ଼େ ଗଲେ ମୋ ଅନ୍ୟ ସବୁ ଛୋଟ ପିଲାମାନେ ମୋର କୁଆଡ଼େ ଗଲେ? ଖୋଜି ଖୋଜି ଆସିଲା ବେଳକୁ ସେଇଠି ସେ ବାବା ବାବା ଏମିତି ଡାକିଲା। ହେଲା, କହିଲା ଆରେ ତୋର ଏମିତି କ'ଣ ଅବସ୍ଥା, ଜାଲରେ କ'ଣ ପଡ଼ିଛୁ? ସିଏ ସବୁ ସତ କଥା ତା ବାବାଙ୍କୁ କହିଲା। ତାର ଭଉଣୀମାନେ ତାଙ୍କୁ କେମିତି ଜାଲରେ ଫସେଇ ଦେଲେ ସେ ସେଇ କଥା କହିଲା। ଆଉ ତା ଭଉଣୀ ଭାଇମାନେ କେମିତି ଶାର୍କ ମାଛର ପେଟରେ ପାଟିରେ ଗଳିକି ମରିଗଲେ ସେଗୁଡ଼ା ବି କହିଲା। ତା ବାବା ବହୁତ ଦୁଃଖୀ ହେଲେ। କହିଲେ ଦେଖିଲ, ଯଦି ତୁମେ କାହା ପାଇଁ ଗାତ ଖୋଳିବ ସେଇ ଗାତରେ ତୁମେ ହିଁ ପଡ଼ିବ। ତେଣୁ କାହା ପାଇଁ ଖରାପ ଭାବିବା ଦରକାର କି ମାମା? କେବେ ବି ଭାବିବାନି। ସମସ୍ତଙ୍କ ପାଇଁ କ'ଣ ଭାବିବା? ଭଲ କଥା ଭାବିବା। କ'ଣ ଭାବିବା? ଭଲ କଥା। କାହା ବିଷୟରେ ଖରାପ କହିବାନି। ହେଲା।